କେଉଁ ପକ୍ଷୀ ସବୁଜ ରଙ୍ଗର ଅଣ୍ଡା ଦେଇଥାଏ ଆସନ୍ତୁ ଜାଣିବା। ଲୋକ ଜଳଖିଆରେ ଅଣ୍ଡା ଆରମ୍ଭ କରିଥାନ୍ତି। ଆପଣମାନେ ଧଳା ଅଣ୍ଡା ସାମ୍ନାରେ ଲାଲ ରଙ୍ଗର ଅଣ୍ଡା ତ ନିହାତି ଦେଖିଥିବେ। ଲାଲ ଅଣ୍ଡାରୁ ଲୋକେ ଦେଶୀ ଅଣ୍ଡା ମଧ୍ୟ କହନ୍ତି। କିନ୍ତୁ ଆପଣ କେବେ ସବୁଜ ରଙ୍ଗର ଅଣ୍ଡା ଦେଖିଛନ୍ତି କି? ସବୁଜ ରଙ୍ଗର ଅଣ୍ଡା କଥା ଶୁଣି ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଥିବେ, କିନ୍ତୁ ଏମିତି ଏକ ସବୁଜ ଅଣ୍ଡା ବିଷୟରେ ଆମେ ଆପଣଙ୍କୁ ଜଣେଇବୁ। ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକାଂଶ ଲୋକ ଜଳଖିଆରେ ଅଣ୍ଡା ଖାଇବାକୁ ପସନ୍ଦ କରିଥାନ୍ତି। ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ପ୍ରସ୍ତୁତିରେ ମଧ୍ୟ ଅଣ୍ଡା ବ୍ୟବହାର କରିଥାନ୍ତି। ଜଣେ ବ୍ୟକ୍ତି ଖାଦ୍ୟରେ ସର୍ବାଧିକ 4ରୁ 5ଟି ଅଣ୍ଡା ଖାଇଥାଏ, କିନ୍ତୁ ଆମେ କହୁଥିବା ଏହି ସବୁଜ ରଙ୍ଗର ଅଣ୍ଡା ଏତେ ବଡ଼ ଯେ ଆପଣଙ୍କର ପୁରା ପରିବାର ଏହାକୁ ଖାଇପାରିବେ। ତେବେ ଏହି ସବୁଜ ଅଣ୍ଡା କେଉଁ ପକ୍ଷୀର? ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ। ଏହିଭଳି ଅଣ୍ଡା ବିଷୟରେ ଆପଣମାନେ ହୁଏତ ପୂର୍ବରୁ କେବେ ଶୁଣିନଥିବେ। ତେବେ ଆସନ୍ତୁ ଜାଣିବା ଏହି ଅଣ୍ଡା ବିଷୟରେ କିଛି ରୋଚକ। ଏହି ସବୁଜ ଅଣ୍ଡା ଏମି ପକ୍ଷୀ ଦେଇଥାଏ। ଏହି ଅଣ୍ଡା କେବଳ ଆକାର ବଡ଼ ନୁହେଁ, ଏହା ସ୍ୱାଦିଷ୍ଟ ମଧ୍ୟ। ସୁନ୍ଦର ଏବଂ ସବୁଜ ରଙ୍ଗ ପାଇଁ ଏମୁ ଅଣ୍ଡା ବେଶ୍ ଜଣାଶୁଣା। ଏହି ଅଣ୍ଡାର ଚୋପାରୁ ମଧ୍ୟ ସଂରକ୍ଷିତ କରି ରଖାଯାଇପାରିବ। ଗୋଟିଏ ଧଳା ଅଣ୍ଡା ରଖିବା ପାଇଁ ପ୍ରାୟ 10 ମିନିଟ୍ ସମୟ ଲାଗିଥିବା ବେଳେ ଏମୁ ଅଣ୍ଡା ଅଧିକ ସମୟ ନେଇଥାଏ, କାରଣ ସେଗୁଡ଼ିକ ଆକାର ବଡ଼। ଏହି ସବୁଜ ରଙ୍ଗର ଅଣ୍ଡା ଫୁଟାଇ କିମ୍ବା ଆମ୍ଲେଟ୍ କରି ଖାଇପାରିବେ। ଗୋଟିଏ ଏମୁ ଅଣ୍ଡାକୁ 5ରୁ 6 ଲୋକ ଖାଇପାରିବେ। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି ଏକ ଏମୁ ଅଣ୍ଡାର ଓଜନ 500 ଗ୍ରାମରୁ 1 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।